ମୋ ପାଖକୁ ଆସିଥିଲେ ମୋତେ ହତ୍ୟା କରିବା ପାଇଁ। ଆଜ୍ଞା ଏ ଏ ଘଟଣାକ୍ରମରେ ଗତକାଲି ମୁଁ ଅତି ସ୍ପଷ୍ଟ କରିଦେଇ ସାରିଛି ପୋଲିସର ବିଶୃଙ୍ଖଳ ଆଚରଣ ବିଷୟରେ, ଏବଂ ମୋତେ ମୁଁ ତ ନିର୍ଦ୍ଦିଷ୍ଟ ଭାବରେ କହିବି, ନବ ଦାସଙ୍କର ହତ୍ୟାକାଣ୍ଡକୁ ମୁଁ ଉଜାଗର କଲା ପରେ ମୋ ଉପରେ ବହୁତ ଉତ୍କ୍ଷିପ୍ତ ହେଇ ମୋର ଉପରେ ଅଯଥା କାର୍ଯ୍ୟାନୁଷ୍ଠାନ ବା ଅଯଥା ଅନେକ ଆକ୍ରମଣ କରିବାର ଚିନ୍ତା କରୁଛି। ଆଜି ସର୍କିଟ ହାଉସରେ ଆପଣ ଦେଖିଥିବେ ଯେ ମୋର ଗୋଡ଼ ଭାଙ୍ଗିଥିବାରୁ ମୁଁ କିଛି ଦିନ ସର୍କିଟ ହାଉସରେ ଥିଲି। ସର୍କିଟ ହାଉସରେ ସେମାନେ ମୁଁ ଥିବାର ଖବର ପାଇ ଆଜି ତାଙ୍କର ବିଜେଡ଼ି ଦଳର ଗୁଣ୍ଡାମାନେ ଯାଇଥିଲେ ଏବଂ ସର୍କିଟ ହାଉସକୁ ଭଙ୍ଗା ରୁଞ୍ଜା କରିକରି ତାଙ୍କର ସୋଫା ସେଟ୍ ଉପରେ ଯେଉଁ ନୃତ୍ୟ କରିଥିଲେ, ସେଥିରୁ ଯଦି ମୁଁ ଥାନ୍ତି ସର୍କିଟ ହାଉସରେ ତ ମୋର ଅବସ୍ଥା କ'ଣ ହେଇଥାନ୍ତା ଆପଣମାନେ ନିଶ୍ଚିତ ଭାବରେ ଅନୁମାନ କରୁଥିବେ, ଏବଂ ସମସ୍ତ ପ୍ରଫେସନାଲ କ୍ରିମିନାଲ ଯାଇଥିଲେ। ମୁଁ ଏଠାରେ କହିବା ପାଇଁ ଚାହୁଁଛି, ମୁଁ ତ କୌଣସି ସରକାରୀ ବ୍ୟକ୍ତି ନୁହେଁ, ମୁଁ ହେଲି ବିରୋଧୀ ଦଳର ନେତା, ମୁଁ କ'ଣ ତାଙ୍କର ଦାବି ପୂରଣ କରିପାରିବି? ତାଙ୍କର ଦାବି ଯଦି ପୂରଣ କରିବାର ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ, ସରକାରୀ ଦଳ କରିବେ। ସରକାରୀ ଦଳ ଏତେ ଉତ୍କ୍ଷିପ୍ତ ହେବାର କ'ଣ ଦରକାର ଯେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହନ୍ତୁ ମୋର ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ, ଆଉ ମୋ ପାଖକୁ କାହିଁକି ଆସିଥିଲେ? ମୋ ପାଖକୁ ଆସିଥିଲେ ମୋତେ ହତ୍ୟା କରିବା ପାଇଁ, ଏବଂ ମୋତେ ସମ୍ପୂର୍ଣ୍ଣ ଭାବରେ ଏ ରାସ୍ତାରୁ ଅଲଗେଇ ଦେବା ପାଇଁ। ମୁଁ ଯେଉଁ ଅନେକ ଦିନ ହେଲା ଯେଉଁ ସରକାରର ମୁଖାକୁ ସବୁ ପ୍ରକାର ଅପକର୍ମକୁ ଅଦାରେ ପକାଉଛି, ବିଶେଷ କରି ନବ ଦାସର ହତ୍ୟାକାଣ୍ଡରେ ସରକାରୀ ଷଡ଼ଯନ୍ତ୍ରକୁ ମୁଁ ପଦାରେ ପକାଇଥିବାରୁ ଏ ପ୍ରକାର ଉଦ୍ୟମ ସେମାନେ କରୁଛନ୍ତି, ସେଇଟା ତାଙ୍କୁ ପଚାରନ୍ତୁ। ସେମାନେ ସରକାରୀ ଲୋକ, ଯଦି ସରକାରର ସରକାରୀ କର୍ମଚାରୀ ଉପରେ ଭରସା ନାହିଁ ତାହେଲେ ଜନତା କେମିତି ଭରସା ହେବ? ତ ପୋଲିସ କିଭଳି କାର୍ଯ୍ୟ କରୁଛି ସରକାରୀ କଳକୁ ନେଇକରି ସେଥିରୁ ଅନୁମାନ ହେଉଛି।